ହାତୀ ଓ ଶୁଆର କାହାଣୀ। ଗୋଟିଏ ଶୁଆ ବହୁତ ଦିନ ଧରି ପିଞ୍ଜରାରେ ରହି ରହି ବିରକ୍ତ ହୋଇଯାଉଥିଲା। ସେ ଖୋଲା ଆକାଶରୁ ଉଡ଼ିବାକୁ ଚାହୁଁଥିଲା। ବହୁ ଚେଷ୍ଟା ପରେ ଦିନେ ସେ ପିଞ୍ଜରାରୁ ବାହାରି ଜଙ୍ଗଲରେ ପହଞ୍ଚିଲା। ଶୁଆକୁ ଜଙ୍ଗଲର ପରିବେଶ ବହୁତ ପସନ୍ଦ ଆସିଲା। ସବୁଦିନ ବିଭିନ୍ନ ପ୍ରକାର ମିଠା ଫଳ ଖାଇବାକୁ ମିଳୁଥିଲା। ପାଗଳ ପରି ନାଚିକୁଦି କରି ଜଙ୍ଗଲ ଚାରିପଟେ ବୁଲୁଥିଲା। ସେ ତା ଜୀବନ ବହୁତ ଖୁସିରେ ବିତାଉଥିଲା। ଦିନେ ଶୁଆକୁ ଗୋଟେ ବଡ଼ ଗଛ ତଳେ ଶୋଇଥିବା ହାତୀକୁ ଦେଖିଲା। ତାକୁ ଏମିତି ଶୋଇଥିବାର ଦେଖି ଶୁଆ ମନରେ ଏକ ଚଗଲାମି ଆସିଲା। ସେ ହାତୀକୁ ହଇରାଣ କରିବା ପାଇଁ ଚିନ୍ତା କଲା। ସେ ଗଛ ତଳକୁ ଆସି ତା ଥଣ୍ଟରେ ହାତୀର ମୁଣ୍ଡକୁ ଖୁମ୍ପିବାକୁ ଲାଗିଲା। ତାର ଖୁମ୍ପାରେ ହାତୀ ନିଦ ଭାଙ୍ଗିଗଲା। ସେ ଆଖି ଖୋଲି ଦେଖିଲା ବେଳକୁ ଶୁଆ ଗଛ ଡାଳରେ ବସି ପଡ଼ିଲା। ହାତୀ ରାଗି ଯାଇ କହିଲା, କ'ଣ କରୁଛୁ? ଶୁଆ ହସି କହିଲା, ମଜା କରୁଛି ସାଙ୍ଗ। ହାତୀ କିଛି ନ କହି ପୁଣି ଶୋଇଗଲା। କିନ୍ତୁ କିଛି ସମୟ ପରେ ପୁଣି ଶୁଆ ଆସି ହାତୀକୁ ହଇରାଣ କଲା ଓ ପୁଣି ଗଛ ଡାଳକୁ ଉଡ଼ିଗଲା। ହାତୀ ରାଗି ଯାଇ କହିଲା, ପୁଣି ଆସିଗଲୁ? କିଛି କାମ ନାହିଁ କି ତୋର? କିନ୍ତୁ ଶୁଆକୁ ତାହା ମଜା ଲାଗିଲା। ସେ ବାରମ୍ବାର ଏମିତି ହଇରାଣ କଲା। ହାତୀ ବିଗିଡ଼ି ଗଲା, କିନ୍ତୁ କିଛି କହିବାକୁ ଚାହିଁଲା ନାହିଁ। ସେଇଠାରୁ ଉଠି ପଳାଇଲା। ଶୁଆକୁ ଏହା ମଜା ଲାଗିଲା। ସେ ପୁଣି ଯାଇ ହାତୀକୁ ଖୁମ୍ପି ଦେଲା। ହାତୀ ରାଗିଗଲା। ତାକୁ ପାନେ ଦେବ ବୋଲି ଚିନ୍ତା କଲା। ହାତୀ ଗୋଟିଏ ପୋଖରୀ ଭିତରକୁ ଗଲା। ତା ମୁଣ୍ଡ ବାହାରେ ରଖି ବାକି ଦେହକୁ ପାଣିରେ ବୁଡ଼ାଇ ଦେଲା। ଏହା ଦେଖି ଶୁଆକୁ ହସ ଲାଗିଲା। ସେ ଭାବିଲା, ମୋତେ ଡରି ସେ ପାଣିରେ ଲୁଚିଗଲା। ଏହା ଭାବି ସେ ପୁଣି ଯାଇ ହାତୀର ମୁଣ୍ଡ ଉପରେ ବସିଗଲା। ହାତୀ ଜାଣିଥିଲା ଯେ ଶୁଆ ଆସିବ। ସେଥିପାଇଁ ସେ ଆଗରୁ ତା ଶୁଣ୍ଢରେ ପାଣି ପୂରେଇ ରଖିଥିଲା। ଯେତେବେଳେ ଶୁଆ ଖୁମ୍ପିବାକୁ ଆରମ୍ଭ କଲା, ହାତୀ ତା ଉପରକୁ ପାଣି ଫୋପାଡ଼ି ଦେଲା। ଶୁଆ ଫୋପାଡ଼ି ହୋଇ ପାଣିରେ ପଡ଼ିଗଲା। ବଞ୍ଚିବା ପାଇଁ ଆକୁଳ ହେଲା। ଏହା ଦେଖି ହାତୀକୁ ଦୟା ଆସିଲା। ସେ ତାକୁ ପାଣିରୁ କାଢ଼ି ବାହାରେ ନେଇ ଥୋଇଦେଲା। ଶୁଆ ହାତୀକୁ କ୍ଷମା ମାଗିଲା। ହାତୀ ହସି ଦେଇ ଚାଲିଗଲା। ଶୁଆ ବଡ଼ ଓ ଛୋଟ ମଧ୍ୟରେ ପାର୍ଥକ୍ୟ ଜାଣିପାରିଲା। ଏଥିରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଥଟ୍ଟା କରିବାର ଗୋଟିଏ ସୀମା ଥାଏ। ତାକୁ ଦେଖି ବ୍ୟବହାର କର। ଅନ୍ୟଠାରୁ ତୁମେ ଆଦର ପାଇବାକୁ ଚାହୁଁଛ ତ ପ୍ରଥମେ ତାଙ୍କୁ ଆଦର କର।